ଆଜି ଯେହେତୁ ବୁଧବାର ଥିଲା ସେଥିପାଇଁ ମୋ ସ୍ୱାମୀ କିଛି ଚୁନା ମାଛ ଆଉ କିଛି ବଡ଼ ମାଛ ଆଣିଥିଲେ। ଆଉ ଏଇ ମାଛ ଦେଇକି ମୋତେ କହିଲେ, "ଏଇ ମାଛରେ ଗୋଟେ କ'ଣ କଲ ଖାଇବା ପଖାଳରେ?" ମୁଁ କହିଲି, "ମାଛକୁ ପତ୍ର ପୋଡ଼ି ଦେବା କି?" କହିଲେ, "ହଉ ବନେଇଲ ଜଲ୍ଦି, ମୋତେ ଭୋକ ହେଲାଣି।" ମୁଁ ସେଥିପାଇଁ ମାଛକୁ ବାଛି ବୁଛା ଦେଇକି ଭଲସେ ଧୋଇ ଧୁଆ ଦେଲି, କାରଣ ଚୁନା ମାଛ ଗୁଡ଼ାକ ମୋତେ ବନେଇତେ ଭାରି ହିଂସା ଲାଗେ। ଆଉ ସେଗୁଡ଼ାକ ଏତେ ବିରକ୍ତ ଲାଗେ ଯେ ବନେଇବାକୁ ମୋତେ ଭାରି ଚିଡ଼ା ଲାଗେ। ଆଉ କ'ଣ କରିବା, ଯେହେତୁ ଆମେ ଗୃହିଣୀ ସବୁ କଥା ତ ଆମକୁ କରିବାକୁ ପଡ଼ିବ ନା, ଘରର କାମ କରିବା ଆମ ଡ୍ୟୁଟି। ଆଉ ସେ ଡ୍ୟୁଟିଟା କ'ଣ ହେଳା ହେବ? କେବେ ବି ନୁହେଁ। ଆଉ ଏଠି ମୁଁ କଦଳୀପତ୍ର ଦୁଇଟା ଧୋଇକି ନେଇ ଆସିଲି, କାରଣ କଦଳୀପତ୍ରରେ ମାଛ ପତ୍ର ପୋଡ଼ା କରିଲେ ବହୁତ ଭଲ ଲାଗିଥାଏ ଖାଇବାକୁ। ଆଉ ମୁଁ 2-3 ଥର କରିଛି, ହେଲେ ମୋ ଜେଜେମା ପରିକା ମୁଁ ଜମା ବି କରିପାରେନି, କାରଣ ତା ହାତରେ ଗୋଟେ ଅଲଗା ଟେଷ୍ଟ ଥାଏ। ଆଉ ସେ ଯେତେବେଳେ ବି ପତ୍ର ପୋଡ଼ା କରେ ନା, ସତରେ ଇଚ୍ଛା ହୁଏ ସବୁ ଯାକ ଖାଇଦେବା ପାଇଁ। ସାଙ୍ଗମାନେ, ଆପଣ କେବେ ପତ୍ର ପୋଡ଼ା କରିକି ଖାଇଛନ୍ତି କି ନାହିଁ ମୋତେ ନିଶ୍ଚୟ କମେଣ୍ଟରେ କହିବେ ତ। ଆଉ ଏତେପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଲେଣି ଯେହେତୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ମୋର ଏମିତି ଛୋଟ ଛୋଟ ଭିଡ଼ିଓକୁ ଆପଣମାନେ ସବୁବେଳେ ଦେଖୁଥାନ୍ତୁ, ଆଉ ଆପଣଙ୍କର ମତାମତ ମୋତେ ଜଣାଉଥାନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ତ ପୁରାପୁରି ସବୁ କଥା ଦେଖେଇ ପାରିବିନି, ତଥାପି ଚେଷ୍ଟା କରୁଛି ଅଧା ଅଧି ଆପଣଙ୍କୁ ଦେଖେଇବାକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଯାହା ବି କିଛି ରଖିଥିଲି ମସଲା, ଗୁଣ୍ଡ ମସଲା ଆଉ ବେସର, କାରଣ ବେସର ଦେଇକି ପତ୍ରପୋଡ଼ା କଲେ ମାଛରେ ଗୋଟେ ଅଲଗା ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ ଆଉ କିଛି ସୋରିଷ ବାଟଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ଗୋଳେଇ ଦେଲି। ଆଉ ତାକୁ ଭଲ ଭାବରେ ମାଛରେ ଗୋଟେ ସୂତା ବାନ୍ଧିକି ତାକୁ ସାଇଜ୍ କରିକି ରଖିଦେଲି ପତ୍ର ପୋଡ଼ିବାକୁ। ସାଙ୍ଗମାନେ ଜାଣିଥିବେ ତ, ଗାଁ ଗହଳିରେ ବୁଢ଼ୀମା ମାନେ ଯେତେବେଳେ ବି ଏମିତି ଟାଇପ୍ର କ'ଣ ପତ୍ର ପୋଡ଼ା ଜିନିଷ କରନ୍ତି, ଆଉ ଚୁଲିରେ ସେ ସବୁ ବନେଇଥାନ୍ତି ନା, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ତାଙ୍କ ହାତରେ ସତରେ ଗୋଟେ ଯାଦୁ ଥାଏ। ଆଉ ସେମିତି ମୋ ବୁଢ଼ୀମା, ସିଏ ବି ବହୁତ ସୁନ୍ଦର ପତ୍ର ପୋଡ଼ିଥାଏ, ଆଉ ତା ହାତରେ ସତରେ ଗୋଟେ ଯାଦୁ ଅଛି। କାରଣ ମୁଁ ଯେତେ ଥର ବି କରିଛି, ତା ହାତ ରନ୍ଧାର ସ୍ୱାଦ ମୁଁ କେବେ ବି କରିପାରିନି। ଆଉ ସତ କଥା, ବୁଢ଼ୀମା ହେଉଛି ସବୁବେଳେ ବେଷ୍ଟ। ସେ ତା ହାତରେ ଯାହା ବି କରୁନା କାହିଁକି, ତା ହାତରେ ଗୋଟେ ଅଲଗା ଯାଦୁ ଥାଏ। ଆଉ ଏଠି ମୁଁ ପ୍ରସ୍ତୁତ କରିଦେଇଥିଲି ମୋର ପତ୍ର ପୋଡ଼ାର ରେସିପିଟି। ଆଉ ଜାଣିପାରୁଥିବେ କେତେ ଜୋରରେ ଏଠି ମୁଁ ନିଆଁ ଲଗେଇଥିଲି, ପୁରା ଚୁଲିରେ କରୁଛି ତ। ଆଉ ସେଥିପାଇଁ ଆମେ ଏଠି ବସିପାରିଲୁ, ସବୁ କଥା ଖାଇବାରେ ଲାଗିଛୁ। ଆଉ ଶେଷରେ ମୋ ଶାଶୁ ଏଠି କିଛି ଆମ୍ବ କାଟି ମୋତେ ଦେଉଥିଲେ।